ଚାଲ ପିଲା, ଷ୍ଟାର୍ଟ କରିବା, ହେଲା। ତ କାଲି ପିଲାମାନେ 3 ନମ୍ବର ଶ୍ଲୋକ ଯାଏଁ ପଢିଥିଲେ, ଠିକ ଅଛି। ତ ବର୍ତ୍ତମାନ ଆମମାନେ ଜାଣିଲେ କି ଶକୁନ୍ତଳା ଆଉ ଦୁଷ୍ୟନ୍ତ ଏମାନେ ବର୍ତ୍ତମାନ ପିଲେ କାମ ଦଶାରେ ପୀଡିତ ଅଛନ୍ତି, ନାଇଁ କି? ତ ଉଭୟଙ୍କୁ ପିଲେ କାମ ଜର ପିଲେ ହେଇଯାଇଛି। କାହାକୁ? ଦୁଷ୍ୟନ୍ତଙ୍କୁ ବି ଆଉ ପିଲେ ଶକୁନ୍ତଳାଙ୍କୁ ବି। ଚାଲ, ତା ପରବର୍ତ୍ତୀ ପିଲେ ପ୍ରସଙ୍ଗ ଆମେ ଦେଖିବା କଣ ଦେଇଛି, ହେଲା। ତ ଦୁଷ୍ୟନ୍ତ ବର୍ତ୍ତମାନ ପିଲେ କାମଦେବଙ୍କୁ ଖାଲି ଇଏ କରୁଛନ୍ତି ନା ନାଇଁ, ବିଭିନ୍ନ ପ୍ରକାର କଥା କହୁଛନ୍ତି କାମଦେବଙ୍କୁ, ଠିକ ଅଛି। ଠିକ ଅଛି ପିଲେ, ଗୋଟେ ମିନିଟ। ତ ଏଇ ପର୍ଯ୍ୟନ୍ତ ପଢିଥିଲେ ପିଲେ। ସେ ଯୋଉ ରାଜା କହିବେ, ଆହୁରି ମଧ୍ୟ ଅତି ବିଶ୍ୱସ୍ତ ତୁମ ଦ୍ଵାରା ଆଉ ଚନ୍ଦ୍ରମାଙ୍କ ଦ୍ଵାରା କାମୀ ଲୋକମାନେ ପ୍ରତାରିତ ହୁଅନ୍ତି। ତାହେଲେ ଚନ୍ଦ୍ରମା ଆଉ କାମଦେବ ପିଲେ କାମୀ ଲୋକକୁ କେମିତି କଣ ପ୍ରତାରଣା କରନ୍ତି, ତ ସେଇ କଥା ସେ ଶ୍ଲୋକ ନମ୍ବର 4ରେ ପିଲେ କହୁଛନ୍ତି। କଣ କହୁଛନ୍ତି ନା, ତବ କୁସୁମ ସରତ୍ୱം ଶୀତରଶ୍ମି ତ୍ୱମିନ୍ଦୋ ଦ୍ୱୟମିଦମ ଯଥାର୍ଥಂ ଦୃଶ୍ୟତେ ମଦ୍ବିଧେଷୁ ବିସୃଜତି ହିମଗର୍ଭେ ରଗ୍ନିମିନ୍ଦୁର୍ମయూଖେ ତ୍ୱମପି କୁସୁମ ବାଣାନ୍ ବଜ୍ରସାରୀ କରୋସି। କୋଉ ଛନ୍ଦ ପିଲେ ଏଟା? ଦ୍ୱୟମିଦମ। ମାଳିନୀ। ମାଳିନୀ ଛନ୍ଦ, ହେଲା। ଏଇଟା ପିଲେ ହେଇଯିବ ଦ୍ୱୟମିଦମ ଯଥାର୍ଥಂ ଦୃଶ୍ୟତେ ମଦ୍ବିଧେଷୁ। ତାହେଲେ କଣ କହୁଛନ୍ତି ପିଲେ ନା, ତବ କୁସୁମ ସରତ୍ୱം ଇନ୍ଦୋହ ଶୀତରଶ୍ମିତ୍ୱം ଇଦಂ ଦ୍ୱୟಂ ମଦବିଧେଷୁ ଅଯଥାର୍ଥಂ ଦୃଶ୍ୟତେ। କାହିଁକି ନା, ଇନ୍ଦୁଃ ହିମଗର୍ଭୈଃ ମୟୁଖୈଃ ଅଗ୍ନିಂ ବିସୃଜତି ଆଉ ତ୍ୱମ ଅପି କୁସୁମ ବାଣାନ୍ ବଜ୍ରସାରୀ କରୋସି, ହେଲା। ତାହେଲେ ତବ ମାନେ ଭବତଃ, ଆପଣଙ୍କର, କାମଦେବଙ୍କର, କୁସୁମ ସରତ୍ୱം ପୁଷ୍ପ ବାଣତ୍ୱം। କାହିଁକି ନା କାମଦେବଙ୍କୁ ସମସ୍ତେ ଜାଣନ୍ତି, ତାଙ୍କର ବାଣ ହେଲା ପିଲେ ପୁଷ୍ପ ବାଣ, ନା ନାଇଁ? ତେବେ ଆପଣଙ୍କର ଯୋଉ ପୁଷ୍ପ ବାଣତ୍ୱ ଆଉ ଇନ୍ଦୋହ ଚନ୍ଦ୍ରମାଙ୍କର ଯୋଉ ଶୀତ ରଶ୍ମିତ୍ୱ, ଚନ୍ଦ୍ରଙ୍କର କିରଣ ପିଲେ ବହୁ ଶୀତଳ, ସମସ୍ତେ ଜାଣନ୍ତି। ତାହେଲେ ଆପଣଙ୍କର ପୁଷ୍ପ ବାଣତ୍ୱ ଆଉ ଚନ୍ଦ୍ରଙ୍କର ଯୋଉ ଶୀତଳ କିରଣତ୍ୱ, ଇଦಂ ଦ୍ୱୟಂ, ତ ଏହି ଦିଟା ଜିନିଷ, ମଦ ବିଧେଷୁ, ତ ମମ ସଦୃଶେଷୁ କାମୀ ଜନେଷୁ, ତ ମୋ ଭଳିଆ କାମୀ ଲୋକମାନଙ୍କ ପାଖରେ ଅଯଥାର୍ଥମ ଦୃଶ୍ୟତେ, ଅସତ୍ୟମ ପ୍ରତୀୟତେ, ମିଛ ବୋଲିକା ଜଣା ପଡିଯାଉଛି, ହେଲା। ସେ କହୁଛି, ଦୁନିଆରେ ସମସ୍ତେ ଜାଣନ୍ତି କି କାମଦେବଙ୍କର ପିଲେ ପୁଷ୍ପ ବାଣତ୍ୱ ପ୍ରସିଦ୍ଧ, ଚନ୍ଦ୍ରମାଙ୍କର ଶୀତ ରଶ୍ମିତ୍ୱ ମଧ୍ୟ ପ୍ରସିଦ୍ଧ। କିନ୍ତୁ ଆମ ଭଳିଆ ଯୋଉ କାମୀ ଲୋକମାନେ ଅଛୁ ବା କାମ ପୀଡିତ ଲୋକମାନଙ୍କ ପାଖରେ ଏ ଦିଟା ଯାକ ଜିନିଷ ଅସତ୍ୟ ଅଟେ, ହେଲା। କାହିଁକି ଅସତ୍ୟ ଅଟେ ନା, କାହିଁକି ନା ଇନ୍ଦୁହୁ, ଯୋଉ ଚନ୍ଦ୍ର, ସେ କଣ କରୁଛି ନା, ହିମ ଗର୍ଭେଇ। ପିଲେ, ହିମ ଗର୍ଭେଇ କହିଲେ କଣ ନା, ତୁଷାର ପୂର୍ଣ୍ଣେଇ, ଯୋଉଥିରେ ପିଲେ ତୁଷାର ଭରି ହେଇକିରି ଅଛି। ତୁଷାର ମାନେ କାକର ବିନ୍ଦୁ। ତ ସେଭଳିଆ ମୟୁଖେଇ, ସେଭଳିଆ କିରଣ ଦ୍ଵାରା ବି ଅଗ୍ନି ବିସୃଜତି, କେବଳ ଅଗ୍ନି ବର୍ଷା ହିଁ କରେଇଥାଏ। ଆମ ଭଳିଆ ଯୋଉ କାମୀ ପୁରୁଷ ମାନଙ୍କ ପାଇଁ ଚନ୍ଦ୍ରମାଙ୍କର କିରଣ ଯଦ୍ୟପି ଶୀତଳତାରେ ଭରପୁର, ତଥାପି ମଧ୍ୟ ଆମକୁ ଲାଗେ ଏ ଚନ୍ଦ୍ରମା ଶୀତଳ କିରଣ ତ ଦଉନି, ସତେ ଅବା ଯେମିତି ଆମ ଉପରେ ଅଗ୍ନି ବର୍ଷା କରୁଛି। କାହିଁକି ନା ରାତି ହେଲେ ଚନ୍ଦ୍ର ଆକାଶରେ ଦେଖାଦେଲେ କାମୀ ଲୋକମାନଙ୍କର ପୀଡା ପିଲେ ଆହୁରି ବଢିଯାଏ। ତାଙ୍କର ତାଙ୍କ ପ୍ରିୟତମା କଥା ପିଲେ ବହୁତ ମନେ ପଡେ। ସେମାନେ ଆହୁରି କାମ ଜରରେ ପିଲେ ଆହୁରି ସନ୍ତପ୍ତ ହେଇଯାଆନ୍ତି। ତ ସେଥିପାଇଁ ଆମକୁ ଲାଗେ ଚନ୍ଦ୍ର ନିଜର ତୁଷାର ପୂର୍ଣ୍ଣ କିରଣ ଦ୍ଵାରା ମଧ୍ୟ ସେ ଅଗ୍ନି ବର୍ଷା ହିଁ କରୁଛି। ଆଉ ସେତିକି ନୁହଁ, ତ୍ୱମ ଅପି, ତୁମେ ମଧ୍ୟ, ହଁ କାମଦେବ, ତୁମେ ମଧ୍ୟ କୁସୁମ ବାଣାନ, ତ ତୁମର ଯୋଉ ଫୁଲ ପରିକା ବାଣ, ଫୁଲ ପରିକା ବାଣ ହେଇଥିଲେ କେତେ ଦେହକୁ ଭଲ ଲାଗିଥାନ୍ତା, କିନ୍ତୁ ଆପଣ ସେ ଫୁଲ ବାଣକୁ ମଧ୍ୟ ବଜ୍ର ସାରି କରୋସି, ବଜ୍ର ଭଳିଆ କଠୋର କରିଦଉଛନ୍ତି। ହେଲା ତ, ସେଥିପାଇଁ ଆପଣ ଦି ଜଣଙ୍କର ଯୋଉ ପ୍ରସିଦ୍ଧ ଦିଟା କଥା ଅଛି କି ଆପଣଙ୍କର ପୁଷ୍ପ ବାଣତ୍ୱ ଆଉ ଚନ୍ଦ୍ରମାଙ୍କର ଶୀତ ରଶ୍ମିତ୍ୱ, ଏ ଦିଟା ଯାକ ଜିନିଷ ଆମ ଭଳିଆ କାମୀ ପୁରୁଷ ମାନଙ୍କ ପାଖରେ ଅଯଥାର୍ଥ ଅଟେ, ଅସତ୍ୟ ଅଟେ। ବୁଝିବା ପିଲେ ଶ୍ଲୋକର ଅର୍ଥ ନା ନାଇଁ? ଆଜ୍ଞା ସାର୍। ତାହେଲେ ଅତ୍ର ରାଜା ଦୁଷ୍ୟନ୍ତ ବଦତି, ଏଠାରେ ରାଜା ଦୁଷ୍ୟନ୍ତ କହୁଛନ୍ତି କି ହେ କାମଦେବ, ଅସ୍ମିନ୍ ସଂସାରେ ଭବତଃ ପୁଷ୍ପ ବାଣତ୍ୱം ଆଉ ଚନ୍ଦ୍ରସ୍ୟ ଶୀତଳ କିରଣତ୍ୱಂ ଚ ପ୍ରସିଦ୍ଧମ। ଏହି ସଂସାରରେ ଆପଣଙ୍କର ଯୋଉ ପୁଷ୍ପ ବାଣତ୍ୱ ଆଉ ଚନ୍ଦ୍ରମାଙ୍କର ଯୋଉ ଶୀତଳ ରଶ୍ମିତ୍ୱ ଦିଟା ପ୍ରସିଦ୍ଧ। ପରନ୍ତୁ ମମ ସଦୃଶେଷୁ ବିରହୀ ଜନେଷୁ ଏତଦ୍ୱୟମ୍ ଅସତ୍ୟମ। କିନ୍ତୁ ମୋ ଭଳିଆ ବିରହୀ ଲୋକମାନଙ୍କ ପାଖରେ ଏ ଦିଟା ଯାକ ଜିନିଷ ଅସତ୍ୟ ଅଟେ। କାହିଁକି ନା ୟତୋହି, ଯେହେତୁ ମମ ସଦୃଶାନାମ କୃତେ, ମୋ ଭଳି ଲୋକମାନଙ୍କ ପାଇଁ ଚନ୍ଦ୍ରଃ, ଚନ୍ଦ୍ରମା ସ୍ୱସ୍ୟ ତୁଷାର ପୂର୍ଣ୍ଣୈଃ କିରଣୈଃ, ତ ନିଜର ତୁଷାର ପୂର୍ଣ୍ଣ କିରଣ ଦ୍ୱାରା ଅଗ୍ନିବୃଷ୍ଟିም କରୋତି, କେବଳ ଅଗ୍ନି ବର୍ଷା ହିଁ କରେଇଥାଏ। ତଥା ଭବାନ ଅପି, ଆପଣ ମଧ୍ୟ ହେଲା ସ୍ୱସ୍ୟ କୁସୁମ ବାଣାନ, ତ ନିଜର ଫୁଲ ବାଣକୁ ବି ବଜ୍ରମ ଇବ କଠୋରମ କରୋତି, ବଜ୍ର ପରିକା କଠୋର କରିଦିଅନ୍ତି। ହେଲା ବେଳେ, ତାହେଲେ ଇନ୍ଦୁହୁ କୈହି ଅଗ୍ନିମ୍ ବିସୃଜତି? ଚନ୍ଦ୍ରମା ପିଲେ କାହା ଦ୍ୱାରା ଅଗ୍ନି ବୃଷ୍ଟି କରୁଛି? ହେମଗର୍ଭି। ହିମଗର୍ଭୈः ମୟୁଖୈः। ଆଉ ପିଲେ ମନ୍ମଥଃ କାନ ବଜ୍ରସାରୀ କରୋସି? କୁସୁମ ବାଣାନ ବଜ୍ରସାରୀ କରୋସି। କୁସୁମ ବାଣାନ ବଜ୍ରସାରୀ କରୋସି। ତ ଛନ୍ଦ ପିଲେ ମାଳିନୀ ଛନ୍ଦ। ହେଲା, ତାପରେ ପୁଣି କହୁଛନ୍ତି ଖାଲି ଏତିକି ନୁହଁ, ଅଥବା ହେଲା, ତ ରାଜା ଦୁଷ୍ୟନ୍ତ କହୁଛନ୍ତି ଅଥବା, ତ ଶ୍ଲୋକ ନମ୍ବର 5ରେ ପୁଣି କହୁଛନ୍ତି କି ଅନିଶାମପି ମକର କେତୁଃ ମନସଃ ରୁଜମ୍ ଆବହନ୍ ଅଭିମତଃ ମେ ଯଦି ମଦିରାୟତ ନୟନାମ ତାମ ଅଧିକୃତ୍ୟ ପ୍ରହରତୀତି। ତାପରେ ପୁଣି କହୁଛନ୍ତି କିଛି କଥା ନାହିଁ, ହେଲା, ଯଦି ମଦିରାୟତ ନୟନାମ ତାମ ଅଧିକୃତ୍ୟ ପ୍ରହରତି ଇତି ମକର କେତୁଃ ଅନିଶମ ମନସଃ ରୁଜମ୍ ଆବହନ ଅପି ମେ ଅଭିମତଃ। ହେଲା, କହୁଛନ୍ତି ଯଦି ମଦିରାୟତ ନୟନାମ, ପିଲେ ମଦିରାୟତ ନୟନାମ କହିଲେ କଣ ନା ମଦିରାୟତ କହିଲେ ପିଲେ ବା ମଦିର ଶବ୍ଦର ଅର୍ଥ ହେଲା ପିଲେ ଭଅଁର ପଙ୍କ୍ତି। ଯୋଉ ଜାଗାରେ ପିଲେ ଭଅଁର ମାନେ ଧାଡି ଧାଡି ଉଡନ୍ତି ନା, ତାକୁ ପିଲେ ମଦିରା ବୋଲି କୁହାଯାଏ। ହେଲା, ଆଉ ଆୟତ କହିଲେ ପିଲେ ବିଶାଳ, ଆଉ ନୟନ ମାନେ ଜାଣିଛ ଆଖି। ତାହେଲେ ମଦିରାୟତ ନୟନାମ ମାନେ ଭଅଁର ପଙ୍କ୍ତି ଭଳିଆ ଯାହାର ନେତ୍ର ପିଲେ ବିଶାଳ ଲୋଚନ। ଠିକ ଅଛି, ତ ସେ ଭଳିଆ କିଏ ସେ ନା ତାମ ତାମ ଶକୁନ୍ତଳାମ, ତ ସେହି ଶକୁନ୍ତଳା। ଠିକ ଅଛି, ଆରେ ଝିଅ ମାନଙ୍କର ଆଖି ପିଲେ ଟିକେ ଯଦି ଭଅଁର ପଙ୍କ୍ତି ଭଳିଆ ହବ ତ ବହୁତ ସୁନ୍ଦର ଲାଗେ। ସେଥିପାଇଁ ପ୍ରାୟ ଝିଅ ମାନେ ସେଥିପାଇଁ ଆଖିରେ ଯେତେବେଳେ ଲଗାନ୍ତି କଜଳ, ତାଙ୍କ ସେ ଯୋଉ ଆଖିରେ ଟିକେ ତାକୁ ବଢେଇ ଦିଅନ୍ତି ନା, ଆଉ ତାଙ୍କର କୋଉଟା ଏ ଯୋଉ ଆଖି ପାଖରେ, ଆଉ ବୁଝି ହଉଛି କାହିଁକି ନା ମଦିରାୟତ ନୟନ ମାନେ ଭଅଁର ପଙ୍କ୍ତି ପରିକା ବିଶାଳ ନେତ୍ର କିଏ ସେ ନା ଶକୁନ୍ତଳା। ତ ସେଇ ଶକୁନ୍ତଳାକୁ ଅଧିକୃତ୍ୟ ଉଦ୍ଦେଶ୍ୟ କରିକିରି ଯଦି ପ୍ରହରତି ଇତି, ଯଦି କାମଦେବ ମତେ ପ୍ରହାର କରୁଥାନ୍ତି, ମକର କେତୁ ମାନେ କାମଦେବ, ଅନିଶମ ମାନେ ଅହର୍ନିଶମ ରାତି ଦିନ ସବୁବେଳେ ଯଦି କଷ୍ଟ ଦଉଥାନ୍ତି, ଆଉ ମନସହ, ମନସହ ମାନେ ହୃଦୟର, ରୁଜମ ମାନେ କଷ୍ଟକୁ, ଆବହନ ଅପି ତ ଧାରଣ କରିଥିଲେ ମଧ୍ୟ, ମେ ମାନେ ମୋର, ତାହା ଅଭିମତଃ ପ୍ରିୟ। ତ କହୁଛନ୍ତି କିଛି କଥା ନାହିଁ, ଯଦି କାମଦେବ ମତେ ଯୋଉ ପ୍ରହାର କରୁଛନ୍ତି, ମୋ ହୃଦୟରେ ଯୋଉ କଷ୍ଟ ଦଉଛନ୍ତି, ସେ କଷ୍ଟ ଯଦି ସେ ଶକୁନ୍ତଳାଙ୍କୁ ଉଦ୍ଦେଶ୍ୟ କରିକି ଦଉଥାନ୍ତି ତାହେଲେ ମୋର କିଛି କହିବାର ନାହିଁ, ଠିକ ଅଛି, ଏ କଷ୍ଟକୁ ମୁଁ ସହିଯିବି। ବୁଝିଲ, ବାସ୍ ଏତିକି ହିଁ କଥା, ତାଙ୍କର ଆଉ କିଛି ନାହିଁ। ବୁଝିବ ଭଲ ଶ୍ଲୋକର ଅର୍ଥ ପିଲେ? ହେଲା, ଯଦି ଶକୁନ୍ତଳାଙ୍କୁ ଉଦ୍ଦେଶ୍ୟ କରିକି ଦଉଥାନ୍ତି, ଶକୁନ୍ତଳାଙ୍କୁ ଉଦ୍ଦେଶ୍ୟ କରିକି ଦଉଥାନ୍ତି ମାନେ ହେଲା ମାନେ କଣ, ମାନେ ଶକୁନ୍ତଳାଙ୍କ ପାଇଁ ଯଦି ମତେ କଷ୍ଟ ଭୋଗିବାକୁ ପଡୁଥାଏ ତାହେଲେ ମୋର କିଛି ଅସୁବିଧା ନାହିଁ। ବୁଝିହବ ଶ୍ଲୋକର ଅର୍ଥ ପିଲେ? ଆଜ୍ଞା ସାର୍। ହେଲା, ତାହେଲେ ପିଲା ଅତ୍ର ରାଜା ଦୁଷ୍ୟନ୍ତ ବଦତି, ଏଠାରେ ପିଲା ରାଜା ଦୁଷ୍ୟନ୍ତ କହୁଛନ୍ତି କି ସହ କାମଦେବ, ସେଇ କାମଦେବ ପିଲେ, ପ୍ରତି ମୁହୂର୍ତ୍ତମ, ପ୍ରତି ମୁହୂର୍ତ୍ତରେ ମମ ମନସି କଷ୍ଟମ ଦଦତପି, ମୋ ମନରେ କଷ୍ଟ ଦଉଥିଲେ ମଧ୍ୟ ମମ ପ୍ରିୟ, ତ ତାହା ମୋର ପ୍ରିୟ ଅଟେ। ଯଦି ସହ ସେହି କାମଦେବ ଭଅଁର ପଂକ୍ତି ପରିକା ବିଶାଳ ଲୋଚନା ଶକୁନ୍ତଳାକୁ ଉଦ୍ଦେଶ୍ୟ କରିକିରି ମତେ ପ୍ରହାର କରୁଥାନ୍ତି, ତାହେଲେ ହିଁ ମତେ ତାହା ପ୍ରିୟ ଅଟେ, ମତେ ତାହା କଷ୍ଟ ଦଉ ନାହିଁ। ହେଲା, ତାହେଲେ ପିଲେ କହ ଅନିଶମ ମନସଃ ରୁଜମ ଆବହନ ଅପି ଦୁଷ୍ୟନ୍ତସ୍ୟ ଅଭିମତଃ, କିଏ ପିଲେ? ମକର କେତୁ। ଠିକ ଅଛି, ମକର କେତୁ ପିଲେ କାମଦେବ। କାହିଁକି ନା ମକର କହିଲେ ଗୋଟେ ମକରର ଚିହ୍ନ ଅଛି ପିଲେ କେତୁରେ ଯାହାର, ମାନେ ପତାକାରେ ଯାହାର, ସେ ହେଲା ପିଲା ମକର କେତୁ। ହେଲା, ତ ଛନ୍ଦ ପିଲେ ଏଥିରେ ଆରିଆ ଛନ୍ଦ। ତାପରେ ପୁଣି କହୁଛନ୍ତି ହେ ଭଗବାନ ଏବଂ ଉପାଲବ୍ଧସ୍ୟ ତେ ନ ମାମ ପ୍ରତି ଅନୁକ୍ରୋଶଃ, କହୁଛନ୍ତି ହେ ଭଗବାନ କାମଦେବ, ତୁମକୁ ମୁଁ ଏତେ କଥା କହିଲେଣି ତଥାପି ତୁମର ମୋ ପ୍ରତି ଟିକେ ଦୟା ହଉନି। ହେଲା, ତାପରେ ସେଇ କଥା କହୁଛନ୍ତି ଶ୍ଲୋକ ନମ୍ବର 6ରେ ପିଲେ। ପୁଣି ସେ କାମଦେବଙ୍କୁ ଆହୁରି ମଧ୍ୟ ବହୁତ ସାରା କଥା କହୁଛନ୍ତି ପିଲେ। କଣ କହୁଛନ୍ତି ପିଲେ ନା ବୃଥୈବ ସଂକଳ୍ପ ସତୈରଜସ୍ରମ ଅନଙ୍ଗନୀତୋସି ମୟାତି ବୃଦ୍ଧିମ୍ ଆକୃଷ୍ୟ ଚାପಂ ଶ୍ରବଣୋପକଣ୍ଠେ ମୟେବ ଯୁକ୍ତ ସ୍ତବ ବାଣ ମୋକ୍ଷଃ। ତାହେଲେ ଅନଙ୍ଗ ମୟା ବୃଥା ଏବ ସଂକଳ୍ପ ସତୈଃ ଅଜସ୍ରମ ଅତିବୃଦ୍ଧିମ୍ ନୀତଃ ଅସି, କାହିଁକି ନା ଶ୍ରବଣୋପକଣ୍ଠେ ଚାପମ ଆକୃଷ୍ୟ ମୟି ଏବ ତବ ବାଣ ମୋକ୍ଷଃ ଯୁକ୍ତଃ। ଦେଖ ପିଲେ, ଯେମିତି ଆମ ପିଲେ ପଦ୍ମ ଫୁଲକୁ କହନ୍ତି ପିଲେ ସରୋଜ ବୋଲି, ନା ନାଇଁ? କାହିଁକି ପିଲେ ସରୋଜ ବୋଲି କହନ୍ତି? ସରସିଜମ ଜାୟତେ ଇତି ସରୋଜ। ସରସି ଜାୟତେ ଇତି ସରୋଜ। ଆଉ ସେମିତି ପିଲେ କାମଦେବଙ୍କୁ କୁହାଯାଏ ପିଲେ ମନୋଜ। କାହିଁକି ପିଲେ ମନୋଜ କୁହାଯାଏ? ମନସି ଜାୟତେ ଇତି ମନୋଜ। ହଁ, ତ ମନସି ଜାୟତେ ଇତି ମନୋଜ। ହେଲା, ତ ଜଣେ ଯଦି ନିଜ ମନ ଭିତରେ କାହା ପ୍ରତି ପିଲେ ଅଧିକ ମାନେ ଚିନ୍ତା କରିବ, ଅଧିକ ଭାବିବ, ତାହେଲେ କାମଦେବ ସେତିକି ପିଲେ ବଳବାନ ହେଇଯିବେ। କାହିଁକି ନା ସିଏ ମନ ଭିତରୁ ଜାତ ହଉଛନ୍ତି ନା, ତ ମନ ଭିତରେ ଯେତେ ଭାବନା ରହିବ, ଅନ୍ୟ ପ୍ରତି ଯେତେ ସ୍ନେହ, ଯେତେ ଭଲ ପାଇବା, ପ୍ରେମ ରହିବ, କାମଦେବ ପିଲେ ସେତିକି ଷ୍ଟ୍ରଙ୍ଗ ହେଇଯିବେ ନା ନାଇଁ? ତାଙ୍କ ପାଇଁ ସେଇଟା ହିଁ ତ ପିଲେ ଖାଦ୍ୟ। ତ ଏଠି ସେଇ କଥା କହୁଛନ୍ତି ପିଲେ, କହୁଛନ୍ତି ହେ ଅନଙ୍ଗ, ହେ କାମଦେବ, ମୟା ମାନେ ମୋ ଦ୍ଵାରା, ବୃଥା ଏବ ଅଯଥାଟାରେ ହିଁ, ସଂକଳ୍ପ ସତୈହି ତ ଅନେକୈହି ମନୋରଥୈହି, ତ ମୋ ଭିତରେ ବହୁତ ସାରା ମନୋରଥ ଥିଲା। ମୁଁ ମୋ ମନ ଭିତରେ ବହୁତ ମନୋରଥ ରଖିଥିଲି, ମାନେ ଶକୁନ୍ତଳାଙ୍କୁ ବାହା ହେବି, ତାଙ୍କୁ ତାପରେ ଆମର ଘର ଦ୍ୱାର ହବ, ଠିକ ଅଛି, ପିଲା ଛୁଆ ହବ, କେତେ କଣ ମୋ ମନ ଭିତରେ ମୁଁ ଭାବି ସାରିଥିଲି। ତ ସେଥିପାଇଁ ଏତେ ସାରା ମନୋରଥ ଦ୍ଵାରା ନା ତୁମେ ଅଜସ୍ରମ ଅତିବୃଦ୍ଧିମ ନୀତଃ ଅସି, ତୁମେ ପ୍ରଚୁର ବୃଦ୍ଧିକୁ ପ୍ରାପ୍ତ କରିଛ, ମାନେ ତୁମେ ଆଜି ବଳବାନ ହେଇଛ। କାହା ଦ୍ଵାରା? ମୋର ସେଇ ଅନେକ ମନୋରଥ ଦ୍ଵାରା। ହେଲା, ତ ଏ ସବୁ ଯାକ ମୁଁ ଅଯଥାରେ ତମକୁ ଏତେ ବଳବାନ କରଉଥିଲି। ହେଲା, ଆଉ ତୁମକୁ ମୁଁ ବଳବାନ କରେଇଲି, ଆଉ ତୁମେ ଆଜି କଣ କରୁଛ ନା ଶ୍ରବଣୋପକଣ୍ଠେ, ଶ୍ରବଣୋପକଣ୍ଠେ କହିଲେ ପିଲେ କାନ ପର୍ଯ୍ୟନ୍ତ, କାନ ପର୍ଯ୍ୟନ୍ତ ନିଜ ଚାପମ, ନିଜ ଧନୁକୁ ଆକୃଷ୍ୟ ମାନେ ଟାଣିକିରି। ଦେଖିଥିବ ପିଲେ ଯେତେବେଳେ ପୁରା ଧନୁକୁ ଜୋର ସେ ମାରିବାର ଅଛି ବହୁତ ଦୂର ପର୍ଯ୍ୟନ୍ତ, କିନ୍ତୁ ସୂତାକୁ ପିଲେ ଟାଣିବ ପୁରା କାନ ପର୍ଯ୍ୟନ୍ତ। ଆରେ ଦେଖିଛ ଏଠି ପିଲେ ନା ନାଇଁ? ତ ତମର ସେ ଧନୁକୁ ପୁରା କାନ ପର୍ଯ୍ୟନ୍ତ ଟାଣିକିରି ମୟେବ ମୋ ଉପରେ ହିଁ ତବ ମାନେ ତୁମର ବାଣ ମୁଖ୍ୟ, ଏଇ ଯୋଉ ବାଣ ଛାଡୁଛ ତାହା କଣ ଯୁକ୍ତ? ତାହା କଣ ତମେ ଠିକ କରୁଛ? ଏକରେ ମୋରି ଦ୍ଵାରା ହିଁ ତୁମେ ଆଜି ବୃଦ୍ଧିକୁ ପ୍ରାପ୍ତ କରିଛ, ମୁଁ ହିଁ ତୁମକୁ ଆଜି ଷ୍ଟ୍ରଙ୍ଗ ବନେଇଛି। କାହିଁକି ନା ଯେହେତୁ ମୋ ମନରେ ବହୁତ ସାରା ମନୋରଥ ଥିଲା, ଆଉ ତାରି ଦ୍ଵାରା ତୁମେ ଆଜି ଅତି ବୃଦ୍ଧିକୁ ପ୍ରାପ୍ତ କରିଛ। ଆଉ ଅତି ବୃଦ୍ଧିକୁ ପ୍ରାପ୍ତ କଲା ପରେ ଆଉ ମୋରି ଉପରେ ହିଁ ତୁମେ ଯୋଉ ବାଣ ଛାଡୁଛ, ପୁରା କାନ ପର୍ଯ୍ୟନ୍ତ ଧନୁକୁ ଟାଣିକିରି ମୋରି ଉପରେ ହିଁ ତୁମେ ଶର ପ୍ରୟୋଗ କରୁଛ। ତ ଏ ଜିନିଷ କଣ ତୁମେ ଠିକ କରୁଛ କି? ବୁଝିହବ ନା ପିଲେ ଶ୍ଲୋକର ଅର୍ଥ ନା ନାଇଁ? ଆଜ୍ଞା ସାର୍। ତାହେଲେ ଅତ୍ର ରାଜା ଦୁଷ୍ୟନ୍ତ କାମଦେବ ପ୍ରତି ବଦତି। ତ କାମଦେବଙ୍କୁ କହୁଛନ୍ତି କି ହେ କାମଦେବ, ଅହಂ ଶକୁନ୍ତଳାମ ନୀତ୍ୱା ମମ ମନସି ବହୁ ମନୋରଥାନ ସ୍ଥାପିତବାନ। ତ ମୁଁ ଶକୁନ୍ତଳାଙ୍କୁ ନେଇକିରି ମୋ ମନ ଭିତରେ ମୁଁ ବହୁତ ସାରା ମନୋରଥ ରଖିଥିଲି। ଆଉ ଯେନ ଭବାନ ପ୍ରଚୁରାମ ବୃଦ୍ଧିମ ପ୍ରାପ୍ତବାନ, ଆଉ ଯାହା ଦ୍ୱାରା ଆପଣ ମଧ୍ୟ ପ୍ରଚୁର ବୃଦ୍ଧିକୁ ପ୍ରାପ୍ତ କଲେ। ପରନ୍ତୁ ଏତତ୍ ସର୍ବಂ ବ୍ୟର୍ଥମ ଏବ, କିନ୍ତୁ ଏସବୁ ଜିନିଷ ମତେ ଲାଗୁଛି ମୁଁ ଅଯଥାରେ ଏମିତି ସବୁ କଲି। କାହିଁକି ନା ମୟା ବୃଦ୍ଧିମ ପ୍ରାପ୍ତ ଭବାନ, ମୋ ଦ୍ଵାରା ଆପଣ ବୃଦ୍ଧିକୁ ପ୍ରାପ୍ତ କରିଛନ୍ତି। ଆଉ ମାମେବ ଲକ୍ଷ୍ୟୀକୃତ୍ୟ, ଆଉ ମତେ ହିଁ ଲକ୍ଷ୍ୟ କରିକିରି ସ୍ୱସ୍ୟ ଧନୁହୁ, ନିଜ ଧନୁକୁ କର୍ଣ୍ଣ ପର୍ୟ୍ୟନ୍ତମ ଆକୃଷ୍ୟ, କାନ ପର୍ଯ୍ୟନ୍ତ ଟାଣିକିରି ବାଣ ତ୍ୟାଗମ କରୋତି, ମୋରି ଉପରକୁ ହିଁ ବାଣ ତ୍ୟାଗ କରୁଛ। କିମ୍ ଏତତ୍ ସମୁଚିତମ, କଣ ଏହା ଠିକ କରୁଛ? ହେଲା, ତାହେଲେ ଏଥିରେ ସେମିତି କିଛି ବିଶେଷ ପ୍ରଶ୍ନ ନାହିଁ ପିଲେ। ତ ଛନ୍ଦ ହେଲା ଏଠି ଉପଜାତି ଛନ୍ଦ। ହଉ ପିଲେ, ଏତିକି ଥାଉ। ପୁଣି ଆମେ ଆଉ କାଲିକି ପିଲେ ଦେଖିବା। କାଲିକି ପିଲେ ସକାଳେ କ୍ଲାସ କରିପାରିବ ଟି ନା? କାଲି କେତେବେଳେ ଅଛି ତମର ଫଙ୍କସନ ପିଲେ? ରାତି କି ନା ସକାଳେ? କାଲି ପରା ପିଲେ ଫଙ୍କସନ ଅଛି। ନା, ସକାଳେ ଏକା ଅଛି। ସକାଳେ ଅଛି ନାଇଁ? ହଁ, ହଉ, ନହେଲେ କାଲିକି ଥାଉ ପିଲେ, ଆମେ ପହନ ଦେଖିବା। କାଲି ବ୍ୟସ୍ତ ରହିବ ତମେ ମାନେ, ଆମେ ପହନ ପୁଣି ଦେଖିବା ଆଉ। ହେଲା, ହଉ ପିଲେ, ଠିକ ଅଛି।